ୟୁକ୍ରେନରୁ ରାଜଗାମପୁରରେ ପହଞ୍ଚିଲେ ଦୁଇ ଡାକ୍ତରୀ ଛାତ୍ର ଜ୍ୟୋତିରଞ୍ଜନ ସାହୁ ଓ ନିଶିକାନ୍ତ ପୃଷ୍ଟି। ଆଜି ଭୋର ସକାଳୁ ୟୁକ୍ରେନରେ ପାଠ ପଢ଼ିବା ପାଇଁ ଯାଇଥିବା ଦୁଇ ଡାକ୍ତରୀ ଛାତ୍ର ରାଜଗାମପୁରରେ ପହଞ୍ଚିଛନ୍ତି। ସେମାନଙ୍କୁ ଦେଖି ସେମାନଙ୍କ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଛି। ସେମାନଙ୍କୁ ଆଜି ସ୍ଥାନୀୟ ବିଜେପି ତରଫରୁ ସ୍ୱାଗତ କରାଯାଇଥିଲା। ୟୁକ୍ରେନ ଫେରନ୍ତା ଦୁଇ ଜଣ ନିଜ ଜନ୍ମମାଟିକୁ ଫେରି ଆସିଥିବାରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ସେମାନଙ୍କ ଅଭିଭାବକ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ତା ସହିତ ପିଲାଙ୍କ ଅଧରେ ରହିଯାଇଥିବା ପାଠପଢ଼ାକୁ ପୂରା କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି।